କୋଭିଡ୍ ଲକ୍ଡାଉନ୍ ପୂର୍ବରୁ ସମ୍ବଲପୁର ସ୍ଥିତ ସିନ୍ଦୁରପଙ୍କ ଅଞ୍ଚଳର ମାନସିକ ଭାରସାମ୍ୟ ହରାଇ ଘର ଛାଡ଼ି ପଳାଇଥିବା ଜଣେ ମହିଳାଙ୍କୁ ଶେଷରେ ଗୁଜରାଟରୁ ଉଦ୍ଧାର କରାଯାଇଛି। ସମ୍ବଲପୁର ସିନ୍ଦୁରପଙ୍କ ଅଞ୍ଚଳର ଚମ୍ପବତୀ ବାଗ ବିଗତ ଗୋଟିଏ ବର୍ଷ ହେଲା ନିଖୋଜ ଥିଲେ। ଗୁଜରାଟର ସୁରଟ ଜିଲ୍ଲାରେ ଥିବା ମାନବ ସେବା ଚାରିଟେବୁଲ୍ ଟ୍ରଷ୍ଟ ସେହି ମହିଳାଙ୍କୁ ଅସଞ୍ଜତ ଅବସ୍ଥାରେ ଉଦ୍ଧାର କରିଥିଲେ। ଟ୍ରଷ୍ଟର ମହିଳା ସୁରକ୍ଷାକର୍ମୀ ମହିଳା ଜଣଙ୍କ ରାସ୍ତାରେ ଏଣେତେଣେ ଏକୁଟିଆ ବୁଲୁଥିବା ଦେଖି ଆଶ୍ରମକୁ ଆଣିଥିଲେ। ଚମ୍ପବତୀ ଅଳ୍ପ ସୁସ୍ଥ ହେଲା ପରେ ଆଶ୍ରମର କର୍ମୀଙ୍କୁ ତାଙ୍କ ଠିକଣା ଓ ପରିଚୟ କହିବା ସହିତ ସ୍ୱାମୀଙ୍କ ନାମ ମଧ୍ୟ କହିଥିଲେ। ଆଶ୍ରମ ପକ୍ଷରୁ ସିଧାସଳଖ ସଦର ପୋଲିସ ଷ୍ଟେସନ ଥାନା ଅଧିକାରୀଙ୍କୁ ସମ୍ପର୍କ କରାଯାଇଥିଲା। ସଦର ଥାନା ପକ୍ଷରୁ ମହିଳାଙ୍କ ପରିବାରକୁ ସୂଚନା ଦିଆଯିବା ପରେ ଗୁଜରାଟରୁ ମହିଳାଙ୍କୁ ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନ ସହଯୋଗରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମହିଳାଙ୍କ ସ୍ୱାମୀ ଅର୍ଥ ଅଭାବରୁ ପତ୍ନୀଙ୍କୁ ଫେରାଇ ଆଣିବା ପାଇଁ ନିଜର ଅକ୍ଷମତା ପ୍ରକାଶ କରିବା ପରେ ଜିଲ୍ଲା ରେଡ୍କ୍ରସ୍ ସହାୟତାରେ ସାମାଜିକ ଅନୁଷ୍ଠାନ ପରିଚୟ ସଂସ୍ଥାର କର୍ମକର୍ତ୍ତା ଗୁଜରାଟ ଯାଇ ମାନସିକ ଭାରସାମ୍ୟ ହରାଇ ବସିଥିବା ଚମ୍ପବତୀକୁ ସମ୍ବଲପୁର ଫେରାଇ ଆଣିଥିଲେ। ଏଇଟା ଇଏ ଚମ୍ପାବତୀ ବାଘଟା ବର୍ଷେ ଦୁଇ ମାସ ତଳୁ ନିଖୋଜ ହେଇଥିଲା। ସେ ସୁରଟରେ ତାକୁ ମାନବ ସେବା ଟ୍ରଷ୍ଟ ଗୋଟେ ଅନୁଷ୍ଠାନରେ ସେମାନେ ସେପ୍ଟେମ୍ବର ମାସରେ ତାକୁ ରେସ୍କ୍ୟୁ କରିଥିଲେ। ବହୁତ ଦୟନୀୟ ଅବସ୍ଥାରେ ଥିଲା। ସେମାନେ କିଛି ଦିନ ରହିଲା ପରେ ଭଲ ହେଲା ପରେ ସଦର ଥାନାକୁ ସେମାନେ କଣ୍ଟାକ୍ଟ କରିଥିଲେ। ସଦର ଥାନା ବୋଲେ ଆମକୁ ଫୋନ୍ ଦ୍ୱାରା କହିଥିଲେ ଯେ ଏମିତି ଯାଇକିରି ଆଣିପାରିବେ। ଆମେ ଜିଲ୍ଲାପାଳଙ୍କୁ ଅବଗତ କରିଥିଲୁ। ଜିଲ୍ଲାପାଳ କହିକି ଆମକୁ ରିପୋର୍ଟ କରିକି ଆମକୁ ପଠାଇଥିଲେ ସୁରଟ। ସୁରଟରୁ ଆମେ ଆଣିକି ତୁମର ଘଟଣା ହେଇଥିଲା। ସେ ଲକଡାଉନ୍ ସମୟରୁ ନିଖୋଜ ଥିଲେ। ତାଙ୍କ ହଜବେଣ୍ଡ ସଦାଶିବ ବାଗ ସେ ଆସିକି ଆପ୍ଲିକେସନ୍ ଦେଲେ ଯେ ମୋ ସ୍ତ୍ରୀ ହଜିଯାଇଛି। ଆଉ ତାଙ୍କର ବ୍ୟବସ୍ଥା ଏବେ ସଦର ପୋଲିସ ସିନ୍ଦୁରପଙ୍କର ପତା ନେଇଛ, ସେ ଗୁଜରାଟରେ ଅଛ, ତାଙ୍କୁ ଆଣିବାର ବ୍ୟବସ୍ଥା ମୋତେ କରିଦେବ, କାରଣ ମୁଁ ଯାଇକି ଆଣି ଆଣିପାରେ। ତେଣୁ ତାପରେ ଆମେ ଗୋଟେ NGO ବ୍ୟବସ୍ଥା କଲୁ। ଆଉ ତାଙ୍କୁ ରେଡ଼୍କ୍ରସ୍ରୁ ସହାୟତା ମିଳିଲା। ଆଉ ଗୋଟେ କାର୍ଟେ ନେଇକି ସେ ଯାଇକି ସେଠାରୁ ତାକୁ ଉଦ୍ଧାର କରିକିରି ଆଜି ସମ୍ବଲପୁର କଲେକ୍ଟର ଆଣିକି ସେପଟେ ସଡ଼କ ସୁରକ୍ଷା ସଚେତନତା ପାଇଁ ପୋଷ୍ଟାଲ କଭର ଉନ୍ମୋଚିତ। ସମ୍ବଲପୁର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ଏହି ମହତ ବାର୍ତ୍ତା ନେଇ ଜନଜାଗରଣ ସୃଷ୍ଟି କରିବା ପାଇଁ ନିଆରା ପଦକ୍ଷେପ ନିଆଯାଇଛି। ଏନେଇ ସମ୍ବଲପୁର ଡାକ ବିଭାଗ ସହଯୋଗରେ ସଡ଼କ ସୁରକ୍ଷା ସଚେତନତା ପାଇଁ ବିଶେଷ ଡାକ ପୋଷ୍ଟର କଭରକୁ ଉନ୍ମୋଚନ କରାଯାଇଛି। ଏହି ଅଭିନବ ଡାକ ପୋଷ୍ଟର କଭର ମାଧ୍ୟମରେ ଲୋକଙ୍କୁ ସଡ଼କ ସୁରକ୍ଷା ନେଇ ଅଧିକ ସଚେତନ କରାଯାଇପାରିବ ବୋଲି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଆଶା କରାଯାଇଛି। ଏହି ଡାକ କଭରର ଉନ୍ମୋଚନ ସମାରୋହରେ ସମ୍ବଲପୁର ଆଞ୍ଚଳିକ ପରିବହନ ଅଧିକାରୀଙ୍କ ସମେତ ସମ୍ବଲପୁର ମୁଖ୍ୟ ଡାକ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଆଜିର ଆମର କାର୍ଯ୍ୟକ୍ରମ ଏଇ ଯେଉଁ ପୋଷ୍ଟାଲ କଭର ରିଲିଜ୍ କଲୁ ଆମେ, ଯେଉଁଥିରେ କି ପବ୍ଲିକକୁ ଆମର ମେସେଜ ଦେବୁ, ଯେଉଁଦ୍ୱାରା ଆପଣଙ୍କର ସଡ଼କ ସୁରକ୍ଷା ଜୀବନ ରକ୍ଷା, ଲୋକମାନେ କେମିତି ବିଭିନ୍ନ ପ୍ରକାର ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ସ ଅଛି ତାକୁ ମାନିବେ ଏବଂ ଠିକ୍ ଭାବରେ ତାଙ୍କୁ ପାଳନ କଲେ ନିଜକୁ ସୁରକ୍ଷିତ ରଖିବେ, ଅନ୍ୟମାନଙ୍କୁ ସୁରକ୍ଷା ଦେଇପାରିବେ। ଏଇଟା ମେସେଜ ଆମେ ଆଜି ଦେଉଛୁ ଥ୍ରୋ ପୋଷ୍ଟାଲ କଭର। ଲୋଗୋ ଆମର ଇନଭାଇଟ୍ କରାଗଲା, ସେ ଲୋଗୋ ବି ଲୋକ ଜାଣିବେ ପ୍ରକୃତିରେ ଏଇସବୁ ଜିନିଷ କ'ଣ ଅଛି। ତେଣୁ ସେ ମାଧ୍ୟମରେ ଲୋକ ଟିକେ ସଚେତନ ହେବେ ଏବଂ ସଡ଼କ ସୁରକ୍ଷା ଉପରେ ଟିକେ ସଚେତନ ହୋଇକରି ଆଗକୁ ତାକୁ କାର୍ଯ୍ୟକାରୀ କରିବେ ଆଉ। ନାଇଁ ଆମର ସେଥିପାଇଁ ଆମର ଯେଉଁ ଜାତୀୟ ସ୍ତରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ମାସକ ଧରିକିରି ଗୋଟେ ପ୍ରୋଗ୍ରାମ ଚାଲିଥିଲା ସଡ଼କ ସୁରକ୍ଷା ମାସ, ତାପରେ ସେ ବି ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିକିରି ଲୋକଙ୍କୁ ସଚେତନ କରିଥିଲୁ। ତାପରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆମର ଜିଲ୍ଲାରେ ବିଭିନ୍ନ ଜିଲ୍ଲାରେ 7 ଦିନ ଧରିକି ମଧ୍ୟ ଆମେ କାର୍ଯ୍ୟକ୍ରମ କରିଛୁ। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଛି, ଯଦ୍ୱାରା ସେମାନେ ତାର ସେମାନେ ବିଭିନ୍ନ ବିଷୟରେ ଜାଣିକିରି ସେ ବିଷୟରେ ସଚେତନ ହେବେ ଏବଂ ଠିକ୍ ଭାବରେ ସେମାନେ ନିଜକୁ ରକ୍ଷା କରିବେ ତଥା ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ଦେଇପାରିବେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।